ଦିନେ ସେ ମୋତେ ମୁଣ୍ଡିଆ ମାରିବା ସମୟେ ମୁଁ ହଉ ହଉ କହି ତାକୁ ତଳୁ ଉଠାଇ ଆଣିବା ବେଳେ ତା ଦୁଧରେ ହାତ ନ ଜାଣିବା ପରି ମାରିଦେଲି। ସେ କିଛି ପ୍ରତିବାଦ କଲାନି। ଏହିଭଳି ମୁଁ 4 ଦିନ କଲା ପରେ ଦିନେ ସେ କହିଲା, "ଆଜି ମୋ ମୁଣ୍ଡ ବୁଲାଉଛି, ପଢ଼ିବନି।" ମୁଁ କହିଲି, "ହଉ, ମୁଁ ଯାଇଛି। ତୋ ମମି ଆସିଲେ କହିବୁ ମୁଣ୍ଡରେ ଅମୃତାଞ୍ଜନ ମାରି ଘଷିଦେବେ।" ସେ କହିଲା, "ଚୋପା, ମମି ତ କହିବ ମୋ ଦେହ ତ କଣ ହେଉଛି, ମୁଁ କାହାକୁ ଘଷି ପାରିବିନି।" ମୁଁ କହିଲି, "ତୁ ଯଦି କହିବୁ, ମୁଁ ତେବେ ଘଷିଦେବି।" ସେ କହିଲା, "ଲାଜ ଲାଗିବ।" ମୁଁ କହିଲି, "କିଏ ଦେଖିବ ଯେ ଲାଜ ଲାଗିବ?" ତାପରେ ସେ ଅମୃତାଞ୍ଜନ ଆଣିଲା। ମୁଁ ତା ମୁଣ୍ଡରେ ଅମୃତାଞ୍ଜନ ମାରି ଘଷି ଚାଲିଲି। ସେ କହିଲା, "ଭାରି ଆରାମ ଲାଗୁଛି।" ମୁଁ କହିଲି, "ତୁ ଶୋଇପଡ଼, ମୁଁ ଧୀରେ ଧୀରେ ତୋ ବେକ ଆଡ଼େ ଘଷିଦେବି।" ମୁଁ ଧୀରେ ଧୀରେ ତା ବେକ ଆଡ଼େ ଆଉ ତା ଛାତି ପଟ ଘଷି ଚାଲିଲି। ସେ ଉତ୍ତେଜିତ ହୋଇ ମପ ମପା ହେବାକୁ ଆରମ୍ଭ କଲା। ସେ ଆଖି ବନ୍ଦ କରି ଉପରକୁ ଛାତି କରି ଶୋଇଥାଏ। ସେ ଆଉ ସେମିଜି ପିନ୍ଧିଥିଲା। ମୁଁ ତା ଛାତି ପଟେ ହାତ ପୂରେଇ ଛାତି ଘଷିବା ବାହାନାରେ ଦୁଧକୁ ମଧ୍ୟ ସାଉଁଳେଇଲି। ତାପରେ ତା ବସେମିଜିକୁ ଧୀରେ ଧୀରେ ଖସେଇବାରେ ଲାଗିଲି। ଦୁଧ ଦୁଇଟା ଅଧା ଅଧା ଦେଖା ଯାଉଥାଏ। ଦୁଧ ଉପରେ ଅମୃତାଞ୍ଜନ ଦେଇ ଦୁଇ ହାତରେ ଦୁଧ ଦୁଇଟାକୁ ଆସ୍ତେ ଆସ୍ତେ ଦଳି ଚାଲିଲି। ସେମିଜି ଭିତରୁ ଦୁଧ ଦୁଇଟାକୁ ପଦାକୁ ଟାଣି ଆଣିଲି। ସେ ଲେଉଟି ପଡ଼ି ତଳକୁ ମୁହଁ ମାଡ଼ିଦେଲା। କହିଲା, "ଏମିତି କଲେ ଲାଜ ଲାଗିବ।" ମୁଁ ଦେଖିଲି ସେ ପୁରା ଉତ୍ତେଜିତ, କିଛି ପ୍ରତିବାଦ ନାହିଁ। ମୁଁ ହଉ କହି ତା ଗୋଡ଼ ଘଷି ଚାଲିଲି। ଟେକି ପିଚା ଆଡ଼କୁ ହାତ ନେଲି। ଚଡ଼ି ଭିତରେ ହାତ ପୂରେଇ ପିଚାକୁ ଘଷି ଚାଲିଲି। ତାପରେ ତା ଚଡ଼ି ଭିଡ଼ି ବାହାର କରିଦେଲି। ସ୍କଟକୁ ବାହାର କରିଦେଲି। ପିଚା ଘଷୁ ଘଷୁ ପିଚା ସନ୍ଧିରେ ହାତ ପୂରେଇ ତା ବିଆକୁ ସାଉଁଳେଇଲି। ସେ ଉହା ହେଇକି ଗୋଡ଼ କଚାଡ଼ିବାରେ ଲାଗିଲା। ମୁଁ ତାକୁ ଉଲଟାଇ ଦେଲି ଆଉ କହିଲି, "ଆଜି ଟିକେ ଦେଖିବି ତୋ ବିଆରେ କେମିତି ବାଳ ହେଇଛି।" ସେ ଜାକି ହୋଇ ବିଆ ହାତରେ ଲୁଚଉଥାଏ। ସେ କହିଲା, "ସାର୍, ମୋତେ ଲାଜ ଲାଗୁଛି।" ମୁଁ କହିଲି, "ଘରେ ତ କେହି ନାହାନ୍ତି, ଲାଜ କଣ?" ମୁଁ ପୁଣି କହିଲି, "ଦେଖା, ତୋ ସେମିଜିଟା ଖୋଲିଦେବା। ତୁ ସବୁ ଖୋଲିଦେଲା ପରେ ତୋ ଲଙ୍ଗୁଳି ଦେହକୁ ଭଲ କରି ଘଷି ଦେବି ଆଉ ତୋ ଦେହ ପୁରା ଭଲ ହେଇଯିବ।" ମୁଁ ତାକୁ ପୁରା ଲଙ୍ଗଳା କରି ମୋ କୋଳରେ ବସେଇଲି। ତାପରେ ତା ଦୁଧକୁ ପାଟିରେ ଚୁଚୁମିଲି। ଏଣେ ଗୋଟେ ହାତରେ ତା ବିଆରସିକୁ ଦଳି ଚାଲିଲି। ସେ ବୋଧେ ଆଗରୁ କିଛି ଜାଣିନଥିଲା। ମୋତେ କହିଲା, "ତୁମର କିଛି ନାହିଁ।" ମୁଁ କହିଲି, "ଆମର ବାଣ୍ଡ ଅଛି ବିଆକୁ ଗେହିବା ପାଇଁ।" ମୁଁ ଲଙ୍ଗଳା ହେଇ ତାକୁ ବାଣ୍ଡ ଦେଖେଇ ଦେଲି। ସେ ଆଗରୁ କେବେ ଦେଖିନଥିଲା। ସେ ଖୁବ୍ ଉତ୍ତେଜିତ ହୋଇ ମୋତେ ଜାବୁଡ଼ି ଧରି ପକାଇଲା। କହିଲା, "ମୋ ଦେହ କଣ ହେଇଯାଉଛି।" ମୁଁ କହିଲି, "ତୋ ବିଆ ରଡ଼ି ଦେଲାଣି, ବାଣ୍ଡକୁ ସେଇ ଭିତରେ ପଶେଇଲେ ସେଇଟା ଶାନ୍ତ ହେବ।" ମୁଁ କହିଲି, "ଆଉ ଟିକେ ତେଲ ଆଣେ।" ତାପରେ ସେ ଯାଇକି ତେଲ ଆଣିଲା ପରେ ମୁଁ ବାଣ୍ଡରେ ତେଲ ମାରି ତାକୁ ଖଟରେ ଶୁଆଇ ତା ବିଆରେ ବାଣ୍ଡ ପୂରେଇ ଗେହି ଚାଲିଲି। 10 ମିନିଟ ଗେହିବା ପରେ ମୁଁ ବିଆ ବାହାରେ ରସ ଛାଡ଼ିଲି। ସିଏ ସେମିତି ମେଲେଇ ହୋଇ ପଡ଼ିଥାଏ। ମୁଁ ତାକୁ ଟିକେ ଘଷାଘଷି କରିଦେଲି। ସେ ଚେଙ୍ଗା ହୋଇ ଉଠିଲା। ମୁଁ ସାର୍ଟ ପିନ୍ଧି ବାହାରିଲି। କହିଲି, "ଯାଉଛି, କାଲି ଆସିଲେ ପଢ଼ିବୁ।" ସେ କହିଲା, "ଜମା 4ଟା ବାଜିଛି, ବୋଉ 7ଟା ବେଳେ ଆସିବ। ତୁମେ ଆଉ 2 ଘଣ୍ଟା ରହିବ। ତୁମେ ତ କହିଲ ଲାଜ ଛାଡ଼ିବାକୁ, ଏବେ ସମ୍ଭାଳ ମୋତେ। ସାର୍ଟ ଖୋଲି ଥୁଅ, ମୋ ଦୁଧକୁ ଟକିଏ ତେଲ ଦେଇ ଦଳି ଦିଅ, ଭାରି ବିନ୍ଧୁଛି।" ମୁଁ ଜାଣିଗଲି ଟୋକି ପୁରା ଗିହାଳିଆ, ଅଫିସର ଛୁଆ, ବିଆ ତାର ବାଣ୍ଡ ପାଇଁ ପୁରା ପାଗଳ। ମୁଁ ଟୋକିକି କହିଲି, "ତୋ ବିଆ ପୁରା ଗହିରିଆ, ତା ଭିତର ଭାରି ଗରମ, ମୋର ଏତେ ବଡ଼ ବାଣ୍ଡ ପୁରା ନେଇଗଲା। ତୋ ବିଆ ପୁରା କଣ୍ଡୁଡ଼ିଆ ବିଆ।" ଏହାପରେ ମୁଁ ତା କଥା ଅନୁସାରେ ତେଲ ଦେଇ ତା ଦୁଧକୁ ଦଳିଲି। କହିଲି, "କେଡ଼େ କଷି ଦୁଧ ତୋର, ଚିପି ଚିପି ତାକୁ ବେଲ କରିଦେବି।" ମୋ କଥାରେ ସେ ଉତ୍ତେଜିତ ହୋଇ ଠିଆ ହୋଇପଡ଼ି ମୋ ବାଣ୍ଡକୁ ତା ହାତରେ ଧରି ତା ବିଆରେ ମାଡ଼ିଦେଲା। ତାପରେ କହିଲା, "ଜୋରରେ ଜୋରରେ ଗେହି ଦିଅ।" ତାପର ଦିନ ଝିଅ ସକାଳ ବେଳେ କରି କହିଲା, "ବୋଉ ଅଫିସ ଗଲାଣି, ମୁଁ ଆଜି ସ୍କୁଲ ଯାଇନି, ମୁଁ ତୁମକୁ ଅପେକ୍ଷା କରିଛି, ତୁମେ ଜଲଦି ଆସ।" ମୁଁ କହିଲି, "ତୁ କଣ ଗୋଟେ ଦିନରେ ଲାଜ ମହତ ଛାଡ଼ି ପୁରା ଏତେ ଫିଟ୍ ହୋଇଗଲୁ?" ସେ କହିଲା, "ମୁଁ ପିଲା, ଲାଜ କଣ? ମୋତେ ଯାହା ମଜା ଲାଗିଲା ମୁଁ ତାହା କରିବି।" ମୁଁ କହିଲି, "ମୋର ଠିକ୍ ତୋ ଭଳିଆ 24 ଘଣ୍ଟିଆ ଟୋକି ଦରକାର।" ତାଙ୍କ ଘରେ ସେ ଏକୁଟିଆ ରହୁଥିବାରୁ ଆମ ଗିହାଗେହି ଆରାମରେ ଚାଲେ। ଦିନେ ଦିନେ ସେ ସ୍କୁଲକୁ ନ ଯାଇ ଗିହାଗେହିରେ ଦିନ କରିଦିଏ। ଘରେ ତ ପୁରା ଲଙ୍ଗଳା ରହେ। ଭାରି ସେକ୍ସି। ଦିନେ ମୁଁ ରୁମ୍ ଚାବି ନେଇ ଆସିଥିଲି। ମେସରେ ରହୁଥିବା ମୋ ସାଙ୍ଗ ଚାବି ପାଇଁ ଝିଅ ଘରେ ପହଞ୍ଚିଗଲା। ଝିଅ ମୋ କୋଳରେ ଲଙ୍ଗଳା ହୋଇ ବସିଥିଲା। ଯେତେବେଳେ ବାଜିଲା, ମୁଁ ଧପଦ ହୋଇ ପିନ୍ଧିଦେଲି। ଝିଅଟି ପିନ୍ଧି କବାଟ ଖୋଲିବାକୁ ଗଲା। ସେତେବେଳକୁ ମୁଁ ମୋ ସାଙ୍ଗ ଆସୁଛି ବୋଲି ଜାଣିନଥିଲି। ଯାହା ହେଉ, ସେ ଚାବି ନେଇଗଲା। କିନ୍ତୁ କଥା ଯେ ଝିଅର ସେମିଜିରୁ ଦୁଧମୁଣ୍ଡି ଫୁଟିକି ଦେଖା ଯାଉଥିଲା। ଆଉ ମୋ ସାଙ୍ଗ ରୁମକୁ ଗଲା ପରେ ମୋତେ କହିଲା। ମୁଁ ଝିଅକୁ ପଚାରିଲି ଯେ ଝିଅ କହିଲା, "ତରବରରେ ସେମିତି ପଳେଇଲି, ମୁଁ କଣ କରିବି?" ମୁଁ କହିଲି, "ମୋ ସାଙ୍ଗ ମୋତେ କହିବ ତୁ କଣ ତା ଦୁଧ ଚିପୁଥିଲୁ?" ଝିଅ କହିଲା, "ତୁମେ ହିଁ କହିବ ଅସୁବିଧା କଣ?" ମୁଁ କହିଲି, "ଅସୁବିଧା ନାହିଁ, କିନ୍ତୁ ସେ କହିବ ସେ ଟିକେ ଗେହିବି ବୋଲି।" ଝିଅ କହିଲା, "ହଉ, ତୁମେ ତ ଗେହୁଛ, ସେ ଯଦି ଗେହିବ ତାଙ୍କୁ ହେଲେ ଆଣିବ କେବେ ଗୋଟେ, ଆମେ ମିଶିକି ଗିହା ଗେହି ହେବା।" ତାପର ଦିନ ଆମେ ଦୁଇ ସାଙ୍ଗ ଝିଅ ଘରେ ଝିଅଟିକୁ ନିର୍ଦ୍ଧୁମ ଗେହିଲୁ। ଏକାଥରେ ଗାଣ୍ଡି ଓ ବିଆରେ ଯୋଡ଼ା ବାଣ୍ଡ ପଶିଲା। ଝିଅ ପୁରା ଦିଲ ଖୁସ। ମୋ ସାଙ୍ଗ ଝିଅକୁ କହିଲା, "2 ଦିନ ପରେ ତୁମ ଜନ୍ମଦିନ ହେବ। ସେଇଟା ଆମ ମେସରେ ହେବ। ଆମେ ସେଦିନ ପୁରା ଲଙ୍ଗଳା ହେଇ ମସ୍ତ କରିବା। ଆମ ଘର ପାଖରେ ଘର ନାହିଁ, ଆମେ ଭଣ୍ଡ ଭାଷାରେ ବଡ଼ କୁହାଟ କରି ଗିନ୍ନା ମଜା ନେବା।" ଝିଅଟି ଖୁସିରେ କହିଲା, "ବୋଉ ଅଫିସ ଗଲା ପରେ ମୋତେ ଆସି ମେସକୁ ନେଇଯିବ, କିନ୍ତୁ ମୋତେ ଟିକେ ଆଗୁଆ ଶିଖେଇ ଦେବ।" ଜନ୍ମଦିନରେ ସେଇଟା ହେଲା। ଝିଅଟି ଓ ଆମେ ସାଙ୍ଗ ଦୁଇ ଜଣ ଲଙ୍ଗଳା ହୋଇ କେକ କଟିବାକୁ ରେଡି। ତାଳି ମାରିବା ସମୟରେ ମେସରେ ଥିବା ଆମର ଅନ୍ୟ ସାଙ୍ଗ ଦୁଇ ଜଣ ପହଞ୍ଚିଗଲେ। ଝିଅଟି ହଡ଼ବଡ଼େଇ ଗଲା। ଲଙ୍ଗଳା ହେଇ ଖୁସି ମନାଉଛି, ତାର ଆଉ କିଛି କହିବାର ନଥିଲା। ମୁଁ କହିଲି ଆମେ ସମସ୍ତେ ଏକେ କିଛି ଭୟ କର ନାହିଁ। ଦୁଇ ଜଣଙ୍କଠୁ ତୁ ଦିନରେ ଚାରିଥର ଗିହା ଖାଉ, ଆଜି ଜଣକ ପରେ ଜଣେ ଜଣେ କରି ଗେହିବୁ। ଝିଅଟି ମୋତେ କାନରେ କହିଲା, ମୁଁ ବିଆ ଦେଇ ପାରିବି ଯେ, କିନ୍ତୁ ଏମାନେ ବିଶ୍ୱସ୍ତ କି? ମୁଁ କହିଲି ଏମାନେ ପୁରା ବିଶ୍ୱସ୍ତ, ତୋତେ କେହି ହଇରାଣ କରିପାରିବେନି, ତୋର ଯାହା ଖୁସି ସେଇଆ ହେବ। ଝିଅଟି କହିଲା ଠିକ ଅଛି, କିନ୍ତୁ ମୋତେ ଏମାନେ ବେଧେଇ ଭାବିବେନି ତ? ମୁଁ ଝିଅକୁ କହିଲି ନାହିଁ। ତାପରେ ମୁଁ ସମସ୍ତଙ୍କୁ କହିଲି ଆମେ କେହି କାହାକୁ ଖରାପ ଭାବିବା ନାହିଁ। ଆମ ସମସ୍ତଙ୍କର ଶକ୍ତିଶାଳୀ ଲମ୍ବା ବାଣ୍ଡ ଓ ଝିଅର ମଧ୍ୟ ଉନ୍ନତ ଦୁଧକୁ ଗଭୀରିଆ ବିଆ। ଗେହାଗେହିରେ ମଜବୁଲ ହେବ, ଜନ୍ମଦିନ ପାଳିବା। ଝିଅ ଆଜି ଖୁସିରେ ଗଲେ ଆମ ବାଣ୍ଡ ପାଗଳ ହୋଇ ବିଆକୁ ମେଲେଇ ଦେବ। ସୁରୁଖୁରୁରେ ସବୁ କାମ ସରିଲା। ଝିଅ ଯେତେବେଳେ ତା ଘରକୁ ଫେରିଲା, ସମସ୍ତଙ୍କ ବାଣ୍ଡକୁ ଗୋଟିଏ ଗୋଟିଏ କିସ୍ କରିଗଲା ଓ କହିଲା, ମୋ ବିଆ କାଲି ପୁଣି ଏଠିକି ଆସିବ ବାଣ୍ଡର ପେଲା ଖାଇବାକୁ।